କେନ୍ଦୁଝରରେ କୃଷି ଆଇନକୁ ବିରୋଧ କରି ନବନିର୍ମାଣ କୃଷକ ସଂଗଠନର ବିକ୍ଷୋଭ। ନମସ୍କାର, ଜୟ ମାତାରାଣୀ କେଡି ନ୍ୟୁଜରୁ ସ୍ୱାଗତ କରୁଛି, ମୁଁ କବେନ୍ଦ୍ର ରାଉତ। କେନ୍ଦ୍ର ସରକାରଙ୍କ କୃଷି ଆଇନ ପ୍ରତ୍ୟାହାର ଦାବିରେ ନବନିର୍ମାଣ କୃଷକ ସଂଗଠନ ଓ ଓଡ଼ିଶା କୃଷକ ସଭା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ। ଦିଲ୍ଲୀରେ ଚାଲିଥିବା ଚାଷୀ ଆନ୍ଦୋଳନକୁ ସମର୍ଥନ କରି କେନ୍ଦୁଝର ନବନିର୍ମାଣ କୃଷକ ସଂଗଠନ ଓ ଓଡ଼ିଶା କୃଷକ ସଭା ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ୍ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏମାନଙ୍କର ମୁଖ୍ୟ ଦାବି କେନ୍ଦ୍ର ସରକାରଙ୍କ କୃଷି ଆଇନ ପ୍ରତ୍ୟାହାର। କେନ୍ଦୁଝର ଜିଲ୍ଲାର ଏହି ସଂଗଠନର ପ୍ରାୟ 50ରୁ ଉର୍ଦ୍ଧ୍ୱ ସଦସ୍ୟ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏମାନଙ୍କର ଦାବିଗୁଡ଼ିକ ହେଲା, କେନ୍ଦ୍ର ସରକାର ଆଣିଥିବା କୃଷକ ନୀତିକୁ ପ୍ରତ୍ୟାହାର କରିବା, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି, 2020 ବିଦ୍ୟୁତ୍ ବିଲ୍ ପ୍ରତ୍ୟାହାର। ଏହାକୁ ଆଖି ଆଗ ରଖି କେନ୍ଦୁଝରରେ ପୁଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍, ଓଡ଼ିଆ। ଧରଣୀଧର ମହାନ୍ତ, ଓଡ଼ିଶା କୃଷକ ସଭା, କେନ୍ଦୁଝର ଜିଲ୍ଲାର ଜଏଣ୍ଟ ସମ୍ପାଦକ। ସାରା ଭାରତବର୍ଷରେ କୃଷି ବିରୋଧୀ ଯେଉଁ କେନ୍ଦ୍ର ସରକାର ଆଣିଛନ୍ତି, ଶ୍ରମିକ କୃଷକ ବିରୋଧୀ ଆଇନ ଯେଉଁ ଆଣିଛନ୍ତି, ତାର ଆଇନକୁ ବାତିଲ କରିବା ପାଇଁ ଆମେ ଦାବି କରୁଛୁ। କେନ୍ଦ୍ର ସରକାର ଯେଉଁ ଚାଷୀ ବିରୋଧୀ ଆଣିଛନ୍ତି ଆଇନ, ତାକୁ ଏକଦମ ବାତିଲ କରିବା ପାଇଁ ଆମେ ଦାବି କରୁଛୁ। ଏବଂ ସାରା ଭାରତବର୍ଷରେ ଚାଷୀମାନଙ୍କର ଚାଷୀ ଫସଲର ଉଚିତ MRP ଏବଂ ତାର ଯେଉଁ କ୍ରୟ କ୍ଷମତା ଅଛି ବିକିବା ପାଇଁ, ତାର ମଠ ସାଙ୍ଗରେ ତାର ବ୍ୟବସ୍ଥା କରିବା ପାଇଁ ଆମେ ଦାବି କରୁଛୁ। ଏବଂ ଏଇ ଦାବି ସଙ୍ଗେ ସଙ୍ଗେ ସାରା ଭାରତବର୍ଷର ଆଜି ଚାଷୀ କୂଳ ହତାଶ ହୋଇ ବସିଛନ୍ତି, ଏବଂ ଆନ୍ଦୋଳନ ଯେଉଁ ଚାଲିଛି, ତେଜିଆନ ଅଛି, ତାକୁ ଆମେ ସାମିଲ ହେବା ପାଇଁ ସାରା ଓଡ଼ିଶା କୃଷକ ସଭା ତରଫରୁ ଜିଲ୍ଲାର କୃଷକମାନଙ୍କୁ ଆମେ ନିବେଦନ କରୁଛୁ ଆସନ୍ତା 8 ତାରିଖ ସାଧାରଣ ଧର୍ମଘଟକୁ ସପୋର୍ଟ କରିବା ପାଇଁ। ମୋ ନାଁ ହେଉଛି ଲକ୍ଷ୍ମୀଧର ପ୍ରଧାନ, ମୁଁ ନବନିର୍ମାଣ କୃଷକ ସଂଗଠନ ଜିଲ୍ଲା ସଂଯୋଗ। ଆମର ବର୍ତ୍ତମାନ ଯେଉଁ ଆମର ଚାଷୀ ଆଇନ ପ୍ରଣୟ ହୋଇଛି, ତେଣୁ ତାକୁ ଆମେ ଦେଖିଲୁ ଯେ ଚାଷୀଙ୍କ ପାଇଁ ସେ କିଛି ହିତକର ନୁହଁ, କାହିଁକିନା ଆପଣଙ୍କର ଡାଲି, ପିଆଜ, ଆଳୁ, ତେଲ ଯାହା ଥିଲା ସେ ଆପଣଙ୍କର ସରକାର କଣ୍ଟ୍ରୋଲରୁ ବର୍ତ୍ତମାନ ବେପାରୀଙ୍କ କଣ୍ଟ୍ରୋଲ ଚାଲିଗଲା, ତେଣୁ ବର୍ତ୍ତମାନ ଆମେ ସେ କଣ୍ଟ୍ରୋଲ ଯେଉଁ ସରକାର କଣ୍ଟ୍ରୋଲରେ ଯେଉଁଟା ଥିଲା ସେଇଟା ବର୍ତ୍ତମାନ ଚାଷୀଙ୍କ ପାଇଁ, ପବ୍ଲିକ ଲୋକଙ୍କ ପାଇଁ ଭଲ ଥିଲା, କିନ୍ତୁ ବେପାରୀଙ୍କୁ ଗଲେ ଖାଉଟି ବହୁତ ହଇରାଣ ହେବେ। ତେଣୁ ଆମର MSP ଆମେ ବର୍ତ୍ତମାନ 10 ବର୍ଷ ହେଲାଣି ଲଢ଼େଇ କରି ଆସୁଛୁ। ଯେଉଁ MSP ଆମର ସର୍ବଦଳୀୟ ଲେଖିଥିଲେ 2930 ଟଙ୍କା, ତାକୁ ସରକାର ଶୁଣି ନ ଶୁଣିକିରି ବର୍ତ୍ତମାନ 1865 ଟଙ୍କା ଯେଉଁ କରିଛନ୍ତି, ତାକୁ ତାଙ୍କ ବିରୋଧରେ ବି ଆମେ ଚାଲିଛୁ। ଆଉ ଗୋଟେ କଥା ହେଲା, ବଡ଼ କଥା, ଯେଉଁଟାକି ସରକାର କହୁଛନ୍ତି ଯେ କମ୍ପାନୀକି ଦିଆଯିବ, ମାନେ ଚାଷ ଜମି କମ୍ପାନୀ ହାତକୁ ଦିଆଯିବ, କମ୍ପାନୀ ହାତକୁ ଗଲେ ଚାଷୀମାନେ ମାନେ ଶାନ୍ତିରେ ରହିବେ, ଯେ ଆମେ କେବଳ ବିରୋଧ କରୁଛୁ ଯେ କମ୍ପାନୀ ହାତକୁ ଚାଷ ଜମି ନଯାଇ ନିଜ ଜମି ନିଜ ହାତରେ ରହି ଆମେ ଚାଷ କରିବୁ। ଆଉ ଗୋଟିଏ କଥା ହେଲା, ଯଦି ସରକାର 8 ତାରିଖ ଭିତରେ, ଯଦି 7 ତାରିଖ ଭିତରେ ଏହାର ଯଦି କୌଣସି ପ୍ରତିବାଦ ନ କରନ୍ତି କିମ୍ବା କୌଣସି ଯଦି ପଦକ୍ଷେପ ନ ନିଅନ୍ତି, ଆଗାମୀ 8 ତାରିଖ ଦିନ ସାରା ଭାରତ ବନ୍ଦ ରହିବା ସହିତ ନବନିର୍ମାଣ ସଂଗଠନ ବି କେନ୍ଦୁଝର ଜିଲ୍ଲାକୁ ବନ୍ଦ କରିବ। ଆଉ